गुड मर्निङ ओडा आज मे एकै तारिक शुक्रबार पकाइबा नंबर न्युज भीषण समाद्रिक बात्य परिणत सृष्टि कमेट बङोपसगर साइक्लोनिक सर्कुलेशन सर्कुलेसन ओमान पक्ष छे 22 मे सृष्टिको ठाउँमा लघुचाप क्षेत्र 23 तारिख सकाळ सुधा डिप्रेसन सही दिन संध्या सुधा डिप डिप्रेसन परिणत हेस तारिख बेला बात्यारूप नबे घरै पापग संस्था रे स्काईमेट ରୁ କେତେକ ଗୁରୁତ୍ୱପୂର୍ଣ୍ଣ ପୂର୍ବାନୁମାନ କରାଯାଇଛି ଯଦି ଏହି ବାତ୍ୟା ଓଡ଼ିଶା ଆଡ଼କୁ ମୁହାଁଏ ଅନୁକୂଳ ବାତାବରଣ ଯୋଗୁଁ ଏହା ଏକ ସିଭିଅର୍ ସାଇକ୍ଲୋନିକ୍ ଷ୍ଟର୍ଣ୍ଣ ବା ଭୀଷଣ ସାମୁଦ୍ରିକ ବାତ୍ୟାରେ ପରିଣତ ହେବ ଓ ଏହା ପଚିଶ ମେ ରାତି କିମ୍ବା ଛବିଶ ମେ ସକାଳେ ଓଡ଼ିଶା ଉପକୂଳରେ ସ୍ଥଳଭାଗ ଛୁଇଁବ ତେବେ ଆସନ୍ତା ଅଠଚାଳିଶ ଘଣ୍ଟାରେ ସ୍ଥିତି ସ୍ପଷ୍ଟ ହେବ ବୋଲି ସ୍କାଇମେଟ୍ କହିଛି গুৰুত্বপূৰ্ণ কথা হ'ব বা ইয়েছ যোগ দক্ষিণ পশ্চিম মৌচুমবায়ু উপ কোনো প্ৰভাৱ পাৰিব নাই বুলি এইপ সংস্থা অন্পক্ষেৰে ভাৰতীয় পাণিপাক বিভাগ পক্ষ গুৰুবাৰ কুযাইছে যে এই লঘুচাপেত্ৰ আচন্ত বাইশ তাৰিখ সুদ্ধা উত্তৰ আণ্ডামান সাগৰ নিকটৱৰ্তী পূৰ্ব কেন্দ্ৰীয় বংগোপসাগৰ সৃষ্টি হ'ব নম্বৰ টু সম্ভাৱ্য বা য় ভীষণ বা অতি ভীষণ হৈ পাৰে বংগসাগৰৰে আচিব্য বা্য ভীষণ বা অতি ভীষণ আকাৰে হৈ পাৰে আই এম ডি সাইক্ল'ন ৱাৰ্ণিং চণ্টৰ মুখ্য আৰ্কে জেনামণি ସୂଚନା ଦେଇଛନ୍ତି ସେ କହିଛନ୍ତି ମେ ବାଇଶ ତାରିଖରେ ବାତ୍ୟା ନେଇ ସଠିକ୍ ଆକଳନ କରାଯାଇପାରିବ ବାତ୍ୟା ତ ନିଶ୍ଚିତ ହେବ କିନ୍ତୁ କେଉଁଠି ଏହା ଲ୍ୟାଣ୍ଡଫଲ୍ କରିବ ତାହା ବାଇଶରେ କହିହେବ ତେବେ ଏହା ଭୀଷଣ ବା ଅତି ଭୀଷଣ ଆକାରର ବାତ୍ୟା ହୋଇପାରେ ଶ୍ରୀ ଜେନାମଣି କହିଛନ୍ତି ମେ ବାଇଶରେ ସୃଷ୍ଟି ଲଘୁଚାପ ମେ ଚବିଶରେ ବାତ୍ୟାରେ ରୂପାନ୍ତରିତ ହେବ ଏହାର ପ୍ରଭାବରେ ମେ ପଚିଶରେ ଓଡ଼ିଶା ଉପକୂଳ ବର୍ଷା ଆରମ୍ଭ ହୋଇଯିବ ବାତ୍ୟାର ପ୍ରଭାବ ଉତ୍ତର ଓଡ଼ିଶାର ଜିଲ୍ଲାମାନଙ୍କରେ ବେଶୀ ରହିବ ଏକୋଇଶ ତାରିଖରୁ ସମୁଦ୍ର ଭିତରକୁ ନ ଯିବାକୁ ମହ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଥିବା କହିଛନ୍ତି ନମ୍ବର ର ଓ ଏନ୍ ଜିସି ଜାହାଜ ବୁଡା ଘଟଣା ମୃତ୍ୟୁ ସଂଖ୍ୟା ସଇଁତିରିଶକୁ ବୃଦ୍ଧି ଏବେ ବି ଅଠତିରିଶ ନିଖୋଜ ଅଛନ୍ତି ବାତ୍ୟା ତୈତ୍ୟ ପ୍ରଭାବରେ ଆରବ ସାଗରରେ ଓ ଏନ୍ ଜିସିର ସମତଳ ପୃଷ୍ଠ ଥିବା ଜାହାଜ ବୁଡ଼ିବା ଘଟଣାରେ ମୃତ୍ୟୁବରଣ କରିଥିବା ଲୋକଙ୍କ ସଂଖ୍ୟା ସଇଁତିରିଶରେ ପହଞ୍ଚିଛି ଏପର୍ଯ୍ୟନ୍ତ ଆହୁରି ଅଠତିରିଶ ଜଣ ନିଖୋଜ ଅଛନ୍ତି ସେମାନଙ୍କୁ ଉଦ୍ଧାର କରିବାକୁ ଭାରତୀୟ ନୌସେନା ଓ କୋଷ୍ଟଗାର୍ଡ ପକ୍ଷରୁ ଉଦ୍ୟମ ଜାରି ରହିଛି ଅନ୍ୟ ପକ୍ଷରେ ଏହି ଜାହାଜରେ ଏପର୍ଯ୍ୟନ୍ତ ଶହେ ସତାଅଶୀ ଜଣଙ୍କୁ ଉଦ୍ଧାର କରାଯାଇଛି ମାତ୍ର ଦିନ ବିତିବା ସହ ସେମାନଙ୍କ ଜୀବିତ ହେବାର ସମ୍ଭାବନା ହ୍ରାସ ପାଉଛି ବୋଲି ଉଦ୍ଧାରକାରୀମାନେ ପ୍ରକାଶ କରିଛନ୍ତି କାରଣ କେବଳ ଏକ ଲାଇଫ୍ ଜ୍ୟାକେଟ୍ ସହାୟତାରେ ଏତେ ଦିନ ବିନା ଖାଦ୍ୟ ପ୍ରତିକୂଳ ପାଣିପାଗରେ ବଞ୍ଚି ରହିବା ଅତ୍ୟନ୍ତ କଷ୍ଟକର ମନେ ହେଉଛି ନମ୍ବର ଫୋର କେରଳରେ ଇତିହାସ ରଚିଲା ବାମ ମେଣ୍ଟ କୋଡିଏ ମନ୍ତ୍ରୀଙ୍କ ସହ ଶପଥ ନେଲେ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟ ସମ୍ପୂର୍ଣ୍ଣ ମହାମାରୀ କଟକଣା ଭିତରେ ଗୁରୁବାର ଦ୍ୱିତୀୟ ଥର ପାଇଁ କେରଳର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ସିପିଆଇଏମ୍ ନେତା ପିନାରାଇ ବିଜୟନ थिरुअनन्तपुरम ठाने आयोजित कार्यक्रम कार्यक्रमले केफ महम्मद को पद गोपनीयतार शपथ पाठ मुख्यमंत्री कोड़े मुख्यमन्त्री विधायक विधायकी मंत्री भाव शपथ नै पिनाराई विजयनको मन्त्रीमण्डलले सिपिआई सिपिएम व्यतीत एनसिपि एके शशीन्द्रन इन्डिया न्यासनाल लिग्रु अहमद देबर कोभल अरबिन्दु पिए महम्मद रियाज प्रमुख मंत्री भाव शपथ नै नंबर फाइभ ह्वाट्सअप प्रति सरकार कठोर नू गोपनीयता नीति संपूर्ण प्रत्याहार को निर्देश ହ୍ୱାଟ୍ସଆପ୍ରେ ବିବାଦୀୟ ଗୋପନୀୟତା ନୀତିକୁ ନେଇ କେନ୍ଦ୍ର ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଏହି ନୀତିକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବାକୁ ସରକାର କମ୍ପାନୀକୁ ନିର୍ଦ୍ଦେଶ ଦେଇଛନ୍ତି ସେଥିପାଇଁ କମ୍ପାନୀକୁ ସାତ ଦିନର ମହଲତ ପ୍ରଦାନ କରାଯାଇଛି କେନ୍ଦ୍ର ସୂଚନା ପ୍ରଯୁକ୍ତି ମନ୍ତ୍ରଣାଳୟ ତରଫରୁ କମ୍ପାନୀକୁ ଏକ ନୋଟିସ୍ ଜାରି କରାଯାଇଛି ନୋଟିସ୍ର ଜବାବ ଚଳିତ ମାସ ପଚିଶ ସୁଦ୍ଧା ଦେବାକୁ କୁହାଯାଇଛି ସେଥିରେ ବିଫଳ ହେଲେ ଆଇନରେ ଥିବା ବ୍ୟବସ୍ଥା ଅନୁସାରେ କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନୋଟିସ୍ରେ ଉଲ୍ଲେଖ ରହିଛି ନମ୍ବର ସିକ୍ସ ଉଣେଇଶହ ଏକାବନ ପରେ ପ୍ରଥମ ଥର ବଦଳିଲା ରାଜଧାନୀର ପାଣିପାଗ ଆରବ ସାଗରରୁ ଆସି ସ୍ଥଳ ଭାଗରେ ତାଣ୍ଡବ ରଚିଥିବା ବାତ୍ୟା ତେ ଏବେ ଦୁର୍ବଳ ହୋଇଯାଇଛି ଏହାର ପ୍ରଭାବରେ ଲଗାତାର ବୁଧବାର ଲାଗିଛି ଏହି କାରଣରୁ ମଙ୍ଗଳବାର ରାତିରୁ ହିଁ ରାଜଧାନୀରେ ଥଣ୍ଡାଳିଆ ପାଗ ଅନୁଭୂତ ହେଉଛି ବୁଧବାର ସକାଳୁ ରାଜଧାନୀ ଦିଲ୍ଲୀରେ ହୋଇଥିବା ବର୍ଷା ସତୁରି ବର୍ଷର ପୁରୁଣା ସ୍ଥିତିକୁ ଦୋହରାଇଛି ସେହିପରି ବର୍ଷା ଉଣେଇଶହ ଛଅସ୍ତରି ପରେ ମେ ମାସର ରେକର୍ଡକୁ ମଧ୍ୟ ଭାଙ୍ଗି ଦେଇଛି ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ପାଣି ଜମି ରହିବାରୁ ଯାତାୟାତ ବାଧାପ୍ରାପ୍ତ ହେବାରେ ଲାଗିଛି ନମ୍ବର ସେଭେନ ଦୁଇ ନୁହେଁ ଦଶ যায় পৱনৰে ভাষি পাৰে মহাৰী এৰ'চল বা নাকুবা জলকণিকাৰে মহাৰী ভূটাণু পৱনৰে দশ মিটৰ যায় পৱনৰে ভাষি লোকক সংক্ৰমণ কৰাৰ ক্ষমতা ৰখিছে বুলি গুৰুবাৰ ভাৰত চৰকাৰ সতৰ্ক কৰা পক্ষু ইল' গাইডলাইন বা সহজে অনুসৰণ কৰা নিৰ্দেশাৱলী জাৰি কৰা এতিয়া মহাৰীৰু বৰ্তিব ডবল মাসক সামাজিক দূৰতা আৰু ঠিকভাৱে ভেণ্টিলেচন সুবিধা থকা স্থান উপায় গুৰুত্ব দাবী কোৱা যায় गिफ्ट दे समुद्र ପ୍ରକୃତି ସହ ଲୋକେମାନେ ଯାହା କରିଥିଲେ ଏବେ ତାର ରିଟର୍ଣ୍ଣ ଗିଫ୍ଟ ମିଳିଛି ବାତ୍ୟା ତଉକ୍ତେ ମୁମ୍ବାଇବାସୀଙ୍କୁ ଉଚିତ ଶିକ୍ଷା ଦେଇଛି ବାତ୍ୟା ପରେ ମୁମ୍ବାଇର ବିଭିନ୍ନ ସମୁଦ୍ର କୂଳରୁ ସାମ୍ନାକୁ ଆସିଥିବା ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି ବାତ୍ୟା ତଉକ୍ତର ପ୍ରଳୟ ପରେ ଅଳିଆ ଆବର୍ଜନାରେ ମୁମ୍ବାଇ ସମୁଦ୍ର ବେଳାଭୂମି ଭର୍ତ୍ତି ହୋଇଯାଇଛି ମୁମ୍ବାଇବାସୀ ଅନେକ ସମୟରେ ସମୁଦ୍ରକୁ ଯାହା ଫୋପାଡ଼ିଥିଲେ ସେଗୁଡ଼ିକୁ ପ୍ରକୃତି ବାତ୍ୟା ଜରିଆରେ ଫେରାଇ ଦେଇଛେ ଯେଉଁଠାରୁ ଆରମ୍ଭ କରି ଗିର୍ଗାଓଁ ଓ ଗେଟ୍ ୱେ ଅଫ୍ ଇଣ୍ଡିଆର ସମୁଦ୍ର କୂଳରେ କୁଢ଼ କୁଢ଼ ଅଳିଆ ଗଦା ହୋଇଥିବା ଫଟୋ ଓ ଭିଡ଼ିଓ ସାମ୍ନା

ଟେଷ୍ଟ କିଟ୍କୁ ଅନୁମୋଦନ ଦେଇଛି ଏହି କିଟ୍ ଜରିଆରେ ଲୋକେମାନେ ଘରେ ନାକ ବାଟେ ନିଜର ମହାମାରୀ ପରୀକ୍ଷା ପାଇଁ ନମୁନା ନେଇପାରିବେ ଏଥିପାଇଁ ଆଇସିଏମ୍ଆର୍ ଏକ ନୂତନ ଗାଇଡଲାଇନ୍ ଜାରି କରିଛି নম্বৰ টেন জুন মধ্যভাগ যায় টিকাকৰণ যোজনা প্ৰস্তুত কৰিব কেন্দ্ৰৰ নিৰ্দেশ মহণ কাৰ জুন মধ্যভাগ যায় আগুৱা প্ৰস্তুত কৰিবক সমষ্ট ৰাজ্য কেন্দ্ৰশাসিত অঞ্চলগুড়িক কেন্দ্ৰ চৰকাৰ পৰামৰ্শ দিছে এতিচহ কো ৱিন আপ্ৰে একো জানহ অধিক অধিক টিকাৰ ডোজ যোগাইদেৱা টিকাকৰণ কেন্দ্ৰৰ অধিক ভিড নকৰি পৰ্যায়ক্ৰমে লোকক ডোজ দাব কেন্দ্ৰ চৰকাৰ পৰামৰ্শ দিছে সূচনা অনুসাৰে কেন্দ্ৰ চৰকাৰ মে এক্ৰ জুন পন্দৰ মধ্য ৰাজ্যগড়

ଦେଶରେ ମୋଟ ଜନସଂଖ୍ୟାର ଅଧା ମାସ୍କ ପିନ୍ଧୁନାହାନ୍ତି ଯେତିକି ଲୋକ ମାସ୍କ ପିନ୍ଧୁଛନ୍ତି ସେମାନଙ୍କ ମଧ୍ୟରୁ କିନ୍ତୁ ତାହା କେବଳ ପାଟିକୁ ଆବୃତ କରୁଛି ଓ ନାକ ଖୋଲା ରହୁଛି ବେକରେ ମାସ୍କ ପିନ୍ଧୁଛନ୍ତି ମାସ୍କ ପିନ୍ଧୁଥିବା ଲୋକଙ୍କ ମଧ୍ୟରୁ ମାତ୍ର ଚଉଦ ପ୍ରତିଶତ ଲୋକ ଠିକ ଭାବରେ ମାସ୍କ ପିନ୍ଧୁଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଯୁଗ୍ମ ସଚିବ ଲବ ଅଗ୍ରୱାଲ କହିଛନ୍ତି ନମ୍ବର ଟୁଏଲଭ ଚିନ୍ତା ବଢାଇଲା ବ୍ଲାକ୍ ଫଙ୍ଗସ୍ ସଂକ୍ରମଣ ରୋଗ ଘୋଷଣା କରିବାକୁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ମହାମାରୀ ଭିତରେ ମାଇକ୍ରୋ ମାଇକ୍ରୋମାଇକୋସିସ୍ ବା ବ୍ଲାକ୍ ଫଙ୍ଗସ୍ ଚିନ୍ତା ବଢ଼ାଇବାରେ ଲାଗିଛି ଏହି କାରଣରୁ ବ୍ଲାକ୍ ଫଙ୍ଗସ୍କୁ ସବୁ ରାଜ୍ୟ ସଂକ୍ରାମକ ରୋଗ ଭାବେ ଘୋଷଣା କରିବାକୁ ଗୁରୁବାର କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାରମାନେ ଏହି ରୋଗକୁ ସଂକ୍ରାମକ ବ୍ୟାଧି ଆଇନ ଅଧୀନରେ ସାମିଲ କରିବେ ଏହାର ଅର୍ଥ ସମସ୍ତ ବ୍ଲାକ୍ ଫଙ୍ଗସ୍ ସନ୍ଦିଗ୍ଧ ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ସଂଖ୍ୟା ସିଧାସଳଖ ରାଜ୍ୟ ସରକାରମାନେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ପଠାଇବେ ଏହି ରୋଗ ସାଧାରଣତଃ ମହାମାରୀରୁ ସୁସ୍ଥ ହୋଇଥିବା ଲୋକଙ୍କ ଶରୀରରେ ଦେଖିବାକୁ ମିଳୁଛି ନମ୍ବର ଥାର୍ଟିନ୍ ବ୍ଲାକ୍ ফংগছ অপেক্ষা হোৱাইট ফংগছ অধিক বিপদজনক দে ভাইৰছৰ আবলিত প্ৰথমে মহামাৰী ব্লা ফংগছ আইট ফংগছ হৈছিল ব্লক ফংগছ হৈ গোটেই আখি হাইট হাউচ ফংগছ ব্লক ফংগছ অপেক্ষা অধিক বিপজজনক বুলি কৈছিল স্বাস্থ্য বিশেষজ্ঞ তেনে লোক এনে পদে পাদেৰে সতৰ্ক ৰহব বুলি পৰামৰ্শ দি ব্লক ফংগছ সংক্ৰমণ চিহ্ন হব গুৰুবাৰ বিহাৰৰ হোৱাইট ফগছ আক্ৰান্তনাৰে মোটাই চাৰিজন হ্ৱাইট ফংগছ সংক্ৰমিত চিহ্ন হৈছিল আক্ৰান্ত মধ্য পাটনাৰ জনে ডাঙৰ ৰট ফক্ৰমণ অধিক বিপজজনক বুলি বিশেষজ্ঞ নম্বৰ ফৰ্টিন চৰকাৰী সংগঠন চৰম বাণী আম ধৈৰ্যা কৰি কেন্দ্ৰ চৰকাৰ কৃষি আইন বিৰোধী দীৰ্ঘদিন হ'লে আন্দোলন কৰাৰ চাছী মানে পুনি নিজৰ আভিমুখ্য কঠোৰ কৰিছিল মহাৰীৰ দ্ৰুত সংক্ৰমণ ভিতৰত শতা দিল্লী সীমাৰে সেমি আন্দোলন কৰীৰে প্ৰবল বৰ্ষা হৈ

ସଂଖ୍ୟା ହ୍ରାସ ପାଇଥିଲେ ହେଁ ଦୈନିକ ସଂକ୍ରମଣ ଗୁରୁବାର ବୃଦ୍ଧି ପାଇଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଅନୁଯାୟୀ ଗତ ଚବିଶ ଘଣ୍ଟାରେ ଦେଶରେ ମୋଟ ଦୁଇ ଲକ୍ଷ ଦଶ ଜଣଙ୍କ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିବା ପରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ଦୁଇ କୋଟି ସତାବନ ଲକ୍ଷ ବାସ୍ତରି ହଜାର ଚାରିଶହରେ ପହଞ୍ଚି ଯାଇଛି ଚବିଶ ଘଣ୍ଟାରେ ତିନିଲକ୍ଷ ଅଣସ୍ତରି ହଜାର ସତସ୍ତରି ଜଣ ଲୋକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏହାକୁ ମିଶାଇ ମୋଟ ଆରୋଗ୍ୟଙ୍କ ସଂଖ୍ୟା ଦୁଇ କୋଟି ତେଇଶ ଲକ୍ଷ ପଞ୍ଚାବନ ହଜାର ଚାରିଶହ ଚାଳିଶ ହୋଇଯାଇଛି ଗୋଟିଏ ଦିନରେ ତିନି ହଜାର ଆଠଶହ ଚଉସ୍ତରି ଜଣ ମହାମାରୀ

महामारी स्थिति ने खोर्धा कटक सुंदरगड सीधा सड़क आलोचना कले मोदी। দেশৰ মহী স্থিতি নশ ৰাজ্যৰ জিলাপাল ভিডিঅ' কনফাৰেন্সিং যোগে আলোচনা কৰিন্দ্ৰ মোদী দেশৰে মহী সংক্ৰমণ অধিক থকা জিলাৰ জিলাপাল অন্য় পদাধিকাৰী স্থিতি মুকাবিলানে আলোচনা কৰিছিল এই অৱসৰলৈ জিলাপাল জিলা স্তৰীয় অধিকাৰী ক্ষেত্ৰ উপেৰে কাৰ্য অনুভূতি অনুভৱ হি সফল নীতি নিৰ্ধাৰণ কৰাৰ সহায়ক হ'ব বুলি মোদী সংক্ৰমণ ৰকিবলৈ আমাক নাটেজি সমাধান পন্থা বাহাৰ কৰিব পাৰিব বুলি মোদী নম্বৰ এই মুকাবিলা पाइम मैन मेशिन सब प्रस्तुत द्रख्य राज्य सरकान का निर्देस बन्गोपस अगर्वे सुष्ट्य बैकु आउ आउएको बात्ते येस। ଛବିଶ ତାରିଖ ସକାଳେ ଏହା ଓଡ଼ିଶା ଉପକୂଳ ନିକଟରେ ପହଞ୍ଚିବାର ସମ୍ଭାବନା ଅଛି ତେବେ ସମ୍ଭାବ୍ୟ ବାତ୍ୟା ୟାସ୍ର ମୁକାବିଲା ପାଇଁ ମ୍ୟାନ୍ ପାୱାର ଓ ମେସିନାରୀ ପ୍ରସ୍ତୁତ ରଖିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ଗୁରୁବାର ଏହି ବାତ୍ୟା ଉପରେ ସମୀକ୍ଷା ବୈଠକ କରିଥିଲେ ଏସ୍ଆର୍ସି ଟିକେ ଜେନା ଆଇଏମ୍ଡି ଅଧିକାରୀଙ୍କ ସହିତ ସେ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରିଥିବା ବେଳେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ସଚିବଙ୍କ ସହ ମଧ୍ୟ ଭର୍ଚୁଆଲି ଆଲୋଚନା କରିଥିଲେ ନମ୍ବର ନାଇଣ୍ଟିନ୍ ଗୁରୁବାର ରାଜ୍ୟରେ ମହାମାରୀରୁ ସୁସ୍ଥ ହେଲେ ନଅ ହଜାର ଆଠଶହ ସତୁରି ଆକ୍ରାନ୍ତ ନଅ ହଜାର ଆଠଶହ ସତୁରି ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ଷୋହଳଶହ ତେସ୍ତରି ଜଣ ଅଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି ଏଥିସହିତ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା ପାଞ୍ଚଲକ୍ଷ ଛପନ ହଜାର

ग्रामञ्चल सहर विभिन्न बस्ती बस्तीले महामारि सन्दिग्धको चिह्न बहु रोग र आक्रान्त चिह्न तुरंत चिकित्सा उद्देश्य आसंता उद्देश्यले आसिस रु अगस्ट तेइस पर्न्त सारा राज्यले सर्भे हे ए आशाकर्मी अङ्गनवाडी कर्मी नियोजित हेर्दै प्रत्येक दिन जे आशाकर्मी अति कम्रे कि घर सर्भे गरे प्रतिमासटि घरको निश्चित दुई थर जे आशाकर्मीको यो सर्भे पनि मासको अतिरिक्त हजार टङ्क मिल स्वास्थ्य विभाग पक्ष घरको घर सर्भे हे कहाँ कुरुबार स्वास्थ्य विभाग पक्ष समस्त जिल्लापा महानगर निगम कमिसनर मियमवली जारी नम्बर ट्वेन्टी टु मे सतैस हकोर्ट सट्टाउ मे सतैस तारिख पर्यन्त हाइकोर्टको सम्पूर्ण सट्डाउन घोषणा वर्तमान र महामी संक्रमण स्थिति हाइकोर्टारी मध्यमण बढ्दा दृष्टि गुरुवार एभरि पदक्षेप हट रेजिस्ट्रार जेनराल पक्ष एन्ड निर्देशनामा जारी বিজ্ঞপ্তি অনুযায়ী মে অঠাই তাৰিখ পূৰ্ব ঘোষণা হৈ থকা নিয়ম মু হাইকোৰ্ট কাৰ্যকৰ কিন্তু সটন সময় অবসরকালীন বেঞ্চ কার্য করব না গ্রীষ্ম অবকাশর অবকাশকালীন বেঞ্চ মে একত্রিশ জুন্ চারি তারিখে কাজ করব নম্বর টোয়েন্টি থ্রি মহামারী কালে মাতি সাইবর ক্রিমিনাল মহামারী কালে সাইবর ক্রিমিনাল মাতি লোক অসহায়তার সহযোগ নিয়ে ঠকুছেন সাইবর ক্রিমিনাল সে সতর্ক র পরামর্শ দিয়েছেন ডিজিপি অভয় সে টিকা অক্সিজেন ঔষধ টেলিমেডিসিন ঠকে হচ্ছে টিকাপ কোইন আরোগ্য সেতু উমং ছডা অন্য কেউটি যাও না এই তিনটি ওয়েবসাইট ছাড়া টিকাপ্রে কাহবি প্রাধিকৃত করা মেডিকা অক্সিজেন অনলাইন ঠক মতি যে অক্সিজেন আগুয়া টাকা দেওয়া কুহযোগ ଚେକ୍ କରନ୍ତୁ ଡିଜି ପି ଆହୁରି କହିଛନ୍ତି ଟେଲିମେଡ଼ିସିନ୍ ପାଇବା ଆଗୁଆ ପଇସା ମଗାଯାଉଛେ ଏଥିପ୍ରତି ସତର୍କ ରୁହନ୍ତୁ ଠିକ୍ ସେମିତି ଅନଲାଇନରେ ଖାଦ୍ୟ ପଦାର୍ଥ ଦେବାକୁ କହି ଠକି ନେଉଛନ୍ତି ନିଜ ବ୍ୟକ୍ତିଗତ ତଥ୍ୟ ଅନଲାଇନ୍ରେ ସେୟାର୍ କଲାବେଳେ ସତର୍କ ରୁହନ୍ତୁ ଅନଲାଇନ୍ରେ ଯିଏ ମାଗଣା କିଛି ଅଫର୍ ଦେଉଛି ସେ ମାୟାରେ ପଡ଼ନ୍ତୁନି नम्बर ट्वेन्टी फोर शिशुको जत्न पा सरकार जारी कले हेल्पलाइन नम्बर महामारी द्वितीय पर्याय लहर पितामाता महामारी संक्रमित हु प्राण हरै बा हस्पिटाल चिकित्सित पिला माने अनाथ असहाय हुन्छ महामारिसक्रमित परिवार शिशु मकै এই আত্মীয় স্বজনৰ কি নিকট সম্পৰ্কীয় মানে আগে আছুনা এতিপে ৰাজ্য শিশুবিকাশ বিভাগ পক্ষু চবিছ ঘণ্টি হেল্পলাইন নম্বৰ এক শূন্য ন আঠক শূন্য তিনি চাৰি পাঁচ চাৰি চাৰি নাৰিশ ৰাজ্য হেল্পলাইন নম্বৰ এক শূন্য চাৰি জাৰি কৰা নম্বৰ টুৱেণ্টি ফাইভ নেগেটিভ থকা ৰথ কাম অনুমতি মিলিব रथ निर्माण श्रीमन्दिर मुख्य प्रशासक अध्यक्षतार बैठक अनुष्ठित हुन्छ रथ नीति नीतिप्र प्रशासन प्रतिश्रुतीबद्ध बोली कहिले मुख्य प्रशासन कृष्ण कुमार नियवली अनु सबु सेवायत महामारी टेस्ट नेगेटिभ थावायतको रथकमै अनुमति मिल्य रथखला प्रवेश कटकणा लाग बा। बायो बबल जा कथा मुख्य प्रशासक कृष्ण कुमार क्रिसन कुमारम्बर ट्वेन्टी भुवनेश्वर नुआ दिल्ली राजधानी एक्सप्रेस सप्ताहको दुई दिन भुवनेश्वर नुआ दिल्ली राजधानी एक्सप्रेस सप्ताहको दुई दिन चाहिँ जात्री हौ न तथा संक्रमण वृद्धि दृष्टि रेल विभाग दृष्टिहरू पदक्षेप नै राजधानी एक्सप्रेस भुवने भया टाटा केवल मङ्गलबार चल्यो మే 21 జూన్ 1 కే ভিতর కేవల బుధవార ధిల్లి రూ భువనేశ్వర్ फेरीबो సి పరి రాజదాని ఎక్స్‌ప్రెస్ భువనేశ్వర్ రూ భాయా ఆద్రా దే కేవల రవివార చలిబో రాజదాని ఎక్స్‌ప్రెషన్ నవా దిల్లీ టు భాయా ఆద్రా దే కేవల సోమవార చలిబో ఈ ట్రైన్ భువనేశ్వర్ రూ 26 నవా దిల్లీ రూ 28 రే బాతిల్ রইబో రాజదాని ఎక్స్‌ప్రెస్ భాయా సంబల్పుర్ ఓ రావుర్కలా మధ్య బాతిల్ রইబో మే 22 ఓ 29 తారీఖ రే భువనేశ్వర్ రూ

সেপি রাজ্যের মহামারী আচিশ জন মৃত্যু ঘটিছে এগারো হাজার চারিশ অবে রাজ্যের সহিত্যামারী আক্রান্ত সংখ্যা ছার আঠশ পেছে মহামারী জনিত মৃত্যু সংখ্যা দি হাজার চারশো তিনে পাইছে নম্বর টোয়েন্টিএট মহিলা ক্রিকেটর বার্ষিক চুক্তি ঘোষণা কলা বিআই পুরুষ ক্রিকেটর ভিড় মহিলা ক্রিকেটর বার্ষিক চুক্তি তালিকা ঘোষণা করেছে বিসিসিআই এই চুক্তি তালিকার মোট উনিশ জন খেলা স্থান এ গ্রেডের তিন জন খেলা স্থান পাই বিড্র দশ জন সি ছ জন খেলা রয়েছেন অক্টোবর দুই হাজার রু সেপ্টেম্বর দুই হাজার একুশ যায় চুক্তি বড়বতর রাখব এ গ্রেডে থাক মহিলা খেলা পচাশ লক্ষ বি খেলা তিরিশ লক্ষ সি গ্রেড খেলা দশ লক্ষ টঙ্কা লেখা মিলি বিসিসআই তিন খেলা স্মৃতি টি টোয়েন্টি

पिता शेष निश्वास त्याग करते नंबर थर्टी राहुल टीम इंडिया कोच किंबदी क्रिकेटर राहुल द्राविड श्रीलंका गस्तप भारतीय क्रिकेट टीम रो कोच हे टीम इंडिया श्रीलंका गतरे तीनोट दिन की टी ट्वेंटी मैच खेल टीम इंडिया और मुख्य कोच रवि शास्त्री इंग्लैंड में विराट कोहली को टीम सह रे राहुल द्राभिड भारतीय बी टीम रो कोच हे अड़चाश वर्षिय द्राविड यह पूर्व सिनियर टीम सह निजर अभिज्ञता बांटिंद दुईार चौदह इंगल्ड ग भारतीय टीम बॅटिंग परमर्शदाता निुक्ती कर आशा करूची सकाळ तिरी बड खबर आम्ही निश्चित भल भल भगिले गोटे कमेंट करू या भल पाइबा स्वरूप गोटे गोटे लाइक लखतो शेअर करू भुलंतु ना बस आजपे एट रखा पुणसी लेटेस्ट अपडेट से सपर्यंत विदय नेऊची बंदे मातर